ପୁରୀର ସବୁଠୁ ନିଆରା ଏବଂ ଅନନ୍ୟ ପରମ୍ପରା ହେଉଛି ଗୋଷାଣୀ ପରମ୍ପରା ଏବଂ ଏଇ ଯେଉଁ ଗୋଷାଣୀ ମୂର୍ତ୍ତି ଗୁଡ଼ିକ ଆମେ ପୂର୍ବରୁ ଅନେକ ମଧ୍ୟ ଦେଖେଇଛେ ଯେ ଷଷ୍ଠୀ ଓଷା ଠାରୁ ଗୋଟିଏ ମାତ୍ର କିଳାରେ ତିଆରି ହୋଇଥାଏ, ପ୍ରସ୍ତୁତ ହୋଇଥାଏ ସେହିଦିନଠାରୁ ଓ ତାପରେ ପୁରା ବିରାଟକାୟ ମୂର୍ତ୍ତି ପ୍ରସ୍ତୁତ ହୋଇଯାଏ। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଜହ୍ନିମୁଣ୍ଡିଆ ଛକରେ ରହିଛୁ। ଜହ୍ନିଖାଇଙ୍କର ଯେଉଁ ଗୋଷାଣୀ ରହିଛନ୍ତି ଯାହାକୁ କି ଶ୍ରୀକ୍ଷେତ୍ରର ଦ୍ୱିତୀୟ ବୃହତ୍ତମ ଗୋଷାଣୀ ବୋଲି କୁହାଯାଏ। ବାରବାଟୀ ହେଉଛନ୍ତି ପ୍ରଥମ ବୃହତ୍ତମ ଏବଂ ଇଏ ହେଉଛନ୍ତି ଦ୍ୱିତୀୟ ବୃହତ୍ତମ ଗୋଷାଣୀ। ଏବଂ ଯେହେତୁ ତାଙ୍କର ଗୋଟେ ରହିଛି ପରମ୍ପରା ଯେ ଗୋଟିଏ ବର୍ଷ ଯେମିତିକି ରୂପେଲି ମେଢ଼ ହୁଏ, ଆଉ ଗୋଟିଏ ବର୍ଷ ସୁନେଲି ମେଢ଼ ହୁଏ, ଏଥରକ ସୁନେଲି ମେଢ଼ ହୋଇଛି। ଇଏ ଦେଖିପାରୁଥିବେ ଆପଣ ଯେଉଁ ଦିବ୍ୟ ଦୃଶ୍ୟ, ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ କାରୁକାର୍ଯ୍ୟ ସବୁଠାରୁ ନିଆରା ଏବଂ ଭିନ୍ନ। ଯେତେବେଳେ ଆପଣ କହୁଥିଲେ ଯେମିତିକି ପୀଠମାନଙ୍କରେ ଯେତେବେଳେ ମହାଷ୍ଟମୀ ପୂଜା ହୁଏ ସେତେବେଳେ ମୃଣ୍ମୟୀ ମୂର୍ତ୍ତିମାନଙ୍କର ସପ୍ତମୀର ପୂଜା ହୋଇଥାଏ, ତେବେ ନିଶ୍ଚିତ ଭାବରେ ଆମେ ଟିକିଏ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପୂଜକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଟିକିଏ ନେବା। ଆଜ୍ଞା, କ'ଣ ପୂଜା ରହିଛି ଆଜିର, ଯେହେତୁ ମାଆଙ୍କର ହଁ ଆମେ ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ତା ଦେଖୁଛନ୍ତି ଇଏ ହେଉଛି ସେ ଯେଉଁ ଦିବ୍ୟ ମେଢ଼ର ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। କମଳାକାନ୍ତ, ଯେଉଁ ଏଠି କାରିଗରୀ ହୁଏ, ଯେଉଁ ବର୍ଗାକାର ଟିକିଲି ଭଳି ଏସବୁ ଲାଗିଥାଏ ଏବଂ ମାଟିର ଏତେ ବଡ଼ ମୂର୍ତ୍ତି ଛାଞ୍ଚରେ ପ୍ରସ୍ତୁତ ହୁଏ, ଗୋଟିଏ ମାତ୍ର କିଳାରେ ୟାକୁ ପ୍ରସ୍ତୁତ କରାଯାଇଥାଏ, ନିଶ୍ଚିତ ଭାବରେ ଅଦ୍ଭୁତ କାରିଗରୀ ଥାଏ। ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା, କିଛି ଭକ୍ତ ଯେଉଁମାନେ ରହିଛନ୍ତି ଟିକିଏ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ ପ୍ରଥମେ ଜାଣିବାକୁ ଚାହିଁବେ? ପ୍ରଥମେ ସମସ୍ତଙ୍କୁ ନମସ୍କାର, ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ମୁଁ ପୁରୀରେ ଆସିଛି, ବିଷ୍ଣୁପ୍ରିୟା। ଆଜି ପୁରୀରେ ଆମର ଯେଉଁ ଦୁର୍ଗା ପୂଜା ହୁଏ ସେଇଟା ସାରା ଓଡ଼ିଶା ସାରା ଭାରତରୁ ବହୁତ ଡିଫରେଣ୍ଟ, କାରଣ ସମସ୍ତେ ଦୁର୍ଗା ପୂଜା ବା ଭସାଣୀ ନାମରେ ସେଇଟାକୁ ଜାଣିଥିବେ, ବଟ୍ ପୁରୀରେ ଏଇଟା ଗୋଷାଣୀ ନାମରେ ପରିଚିତ। ଆଜି ପୀଠମାନଙ୍କରେ ମହା ସପ୍ତମୀ ପୂଜା ପାଉଥିବା ବେଳେ ଆମ ପୁରୀର ନିଆରା ପରମ୍ପରା ଅନୁଯାୟୀ ଆଜି ପୀଠରେ ମହା ଅଷ୍ଟମୀ ପୂଜା ହେଉଛି। ଆଉ ପୁରୀରେ ଗୋଟେ ଜିନିଷ ଥାଏ ଯେଉଁଟା ଆମର ମେଢ଼ମାନଙ୍କର ବହୁତ ବିଭିନ୍ନତା ଦେଖିବାକୁ ମିଳେ, ସବୁ ମେଢ଼ମାନଙ୍କଠୁ ଆମ କାରୁକାର୍ଯ୍ୟ ଆମ ଗଢ଼ଣ ଶୈଳୀ ମଧ୍ୟରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଆଉ ଗୋଟେ ଜିନିଷ ଆମ ପୁରୀର ସ୍ୱତନ୍ତ୍ରତା ହେଲା ଯେଉଁଟା ନାଗା ଥାଏ, ଯେଉଁଟା କେଉଁଠି ବି ଦେଖିବାକୁ ମିଳେନି, ଆପଣ ପୁରୀରେ ହିଁ ସେ ଜିନିଷ ଦେଖିବାକୁ ପାଏ। କେମିତି ଭାବରେ ପାଳୁଛନ୍ତି ଦୁର୍ଗା ପୂଜାକୁ, କ'ଣ କ'ଣ ସବୁ ମାନୁଛନ୍ତି ମାଆଙ୍କର ଦର୍ଶନ ପରେ କେମିତି ଲାଗୁ? ନିଶ୍ଚିନ୍ତ ମାଆଙ୍କର ଏତେ ସୁନ୍ଦର ଦର୍ଶନ ପରେ ତ ମୋତେ ବହୁତ ଭଲ ଲାଗିଲା। ପୁରୀରେ ଏଇଟା ସବୁଠି ଏଇଟା ଥାଏ, ଯେପରିକି ବାରଣ ଥାଏ ମହିଳାମାନଙ୍କର, ଏଇ ଷୋଡ଼ଶ ପୂଜା ବେଳେ ଆମେ ମନ୍ଦିରକୁ ଆଲାଉ ନଥାଏ, ବିମଳା ମନ୍ଦିରଙ୍କୁ ଆଲାଉ ନଥାଏ, ସେଥିପାଇଁ ଆମେ ପୁରୀରେ କାକୁଡ଼ିଖାଇଙ୍କୁ ଦର୍ଶନ କରୁ। କାକୁଡ଼ିଖାଇଙ୍କ ଦର୍ଶନରେ ମହିଳାମାନେ ଦର୍ଶନ କରନ୍ତି, ତ ଆଜି ଦର୍ଶନ କରି ବହୁତ ଭଲ ଲାଗିଲା। ମଧ୍ୟ ଟିକେ ନେବା। ଆଜ୍ଞା, କେମିତି କ'ଣ ମାହୋଲକୁ ଦେଖୁଛନ୍ତି, ଯେହେତୁ ଦୁର୍ଗା ପୂଜାର ମାହୋଲ ଆପଣ ମଧ୍ୟ ପୁରା ପାରମ୍ପରିକ ବେଶରେ ଆଜି ଆସିକି ଦର୍ଶନ କରୁଛନ୍ତି, କେମିତି ଭାବରେ ପାଳୁଛନ୍ତି? ଜୟ ଜଗନ୍ନାଥ, ଜୟ ମା ଜନିଖାଇ। ଆଉ ବର୍ତ୍ତମାନ ବର୍ଷକର ଅପେକ୍ଷା ପରେ ଆମେ ଆଜି ପୁଣି ମାଆଙ୍କୁ ଦେଖା ଦର୍ଶନ ପାଇଁ ସୁଯୋଗ ପାଇଛୁ, ଆଉ ଆମେ ଅପେକ୍ଷା କରିଥାଉ ଏଇ ବହୁ ପ୍ରତୀକ୍ଷିତ ଏଇ ମୂର୍ତ୍ତି ପାଇଁକା। ଆଉ ଆମେ ଏଇ ସାହିର ବାସିନ୍ଦା ଅଟୁ, ତେଣୁକରି ଏଠି ଆମର ଯେଉଁ ପୂଜା ହେଉଛି ଆପଣ ଦେଖୁଥିବେ, ଆଉ ବୋଧହୁଏ ଓଡ଼ିଶାରେ ଏତେ ବଡ଼ ବଡ଼ ମୂର୍ତ୍ତି ଆପଣ ଅନ୍ୟ କେଉଁଠି ପାଇବେନି, ବୋଧହୁଏ ଏଠି ସବୁଠୁ ବହୁତ ବଡ଼ ହୁଅନ୍ତି। ଆଉ ମାଆଙ୍କର ପୁଣି ଆମର ଯେତେବେଳେ ଭସାଣି ହୁଏ ବା ମେଲାଣି ହୁଏ, ଆମେ ଆଗବେଳେ ଆମେ କାନ୍ଧରେ ଆମେ ବି ଟେକି ଟେକି ନେଇକି ଯାଉ, ଏବେ ବି ମଧ୍ୟ ସେଇଭଳିଆ ବ୍ୟବସ୍ଥା କିଛି ହେଉଛି, ଆଉ ଆମେ ବହୁତ ପ୍ରତୀକ୍ଷିତ ଅବସ୍ଥାରେ ଥାଉ। ନିହାତି ପ୍ରିୟଦର୍ଶନ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ନିଆରା ପରମ୍ପରା ରହିଛି ପୁରୀର ଗୋଷାଣୀ ଯାତ୍ରାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।